ପାଣ୍ଡବମାନେ ଦ୍ରୌପଦୀଙ୍କୁ ବିବାହ କରିବା ପରେ ରାଜା ଧୃତରାଷ୍ଟ୍ର କାହିଁକି ଅଧା ରାଜ୍ୟ ପାଣ୍ଡବମାନଙ୍କୁ ଦେବା ପାଇଁ ବାଧ୍ୟ ହେଲେ ଚାଲନ୍ତୁ ଜାଣିବା। ଦ୍ରୌପଦୀଙ୍କୁ ସ୍ୱୟଂବର ସଭାରେ ଅର୍ଜୁନ ଲାଭ କରିବା ପରେ ଦୁର୍ଯ୍ୟୋଧନ, ଦୁର୍ଶାସନ, କର୍ଣ୍ଣ ଓ ଶଙ୍କୁନି ଜାଣିବାକୁ ପାଇଲେ ଯେ ପାଣ୍ଡବମାନେ ଜୀବିତ ଅଛନ୍ତି। ସେ ଲଜ୍ଜାରେ ଭୟଭୀତ ହୋଇ ପାଞ୍ଚାଳ ଦେଶରୁ ହସ୍ତିନାପୁରକୁ ଫେରିଆସୁଥିଲେ। ଏପଟେ ବିଦୁର ଯେତେବେଳେ ଜାଣିବାକୁ ପାଇଲେ ଯେ ସ୍ୱୟଂବର ସଭାରେ ପାଣ୍ଡବମାନେ ଦ୍ରୌପଦୀଙ୍କୁ ଲାଭ କରିଛନ୍ତି, ବିଦୁର ତତ୍କ୍ଷଣ ରାଜା ଧୃତରାଷ୍ଟ୍ରଙ୍କୁ ଖୁସି ହୋଇ କହିଲେ, ମହାରାଜ, ସୌଭାଗ୍ୟ କ୍ରମେ ପାଞ୍ଚାଳ ରାଜକନ୍ୟା ଦ୍ରୌପଦୀଙ୍କୁ ପୁତ୍ରବଧୂ ଭାବରେ ଆମେ ଲାଭ କରିଛୁ। ବିଦୁରଙ୍କ ମୁହଁରୁ ଏକଥା ଶୁଣିବା ପରେ ରାଜା ଧୃତରାଷ୍ଟ୍ର ନିଜର ଜ୍ୟେଷ୍ଠ ପୁତ୍ର ଦୁର୍ଯ୍ୟୋଧନ ସ୍ୱୟଂବର ସଭାରେ ଜୟଲାଭ କରିଥିବାର ଭାବି ବିଦୁରଙ୍କୁ କହିଲେ କି ସୌଭାଗ୍ୟ ମୋର, ଶୁଭ ସମ୍ବାଦ ପାଇ ମୁଁ ଅତ୍ୟନ୍ତ ଆନନ୍ଦ। ତୁମେ ଆଉ କାଳବିଳମ୍ବ ନ କରି ଦୁର୍ଯ୍ୟୋଧନ ଆଉ ଦ୍ରୌପଦୀଙ୍କୁ ଅଳଙ୍କାରରେ ସଜାଇ ଦେଇ ମୋ ନିକଟକୁ ନେଇଆସ। ଧୃତରାଷ୍ଟ୍ରଙ୍କର ଭ୍ରମ ବୁଝିପାରି ବିଦୁର କହିଲେ, ମହାରାଜ, ପାଣ୍ଡବମାନେ ଦ୍ରୌପଦୀଙ୍କୁ ଲାଭ କରିଛନ୍ତି। ରାଜା ଦ୍ରୌପଦୀର ରାଜପ୍ରସାଦରେ ପାଣ୍ଡବମାନେ ଆନନ୍ଦରେ ଅଛନ୍ତି। ଏହାରି ଭିତରେ ପାଣ୍ଡବମାନେ ବହୁ ବୀରଙ୍କ ସହିତ ବନ୍ଧୁତା ମଧ୍ୟ ସ୍ଥାପନା କରିସାରିଲେଣି। ଧୃତରାଷ୍ଟ୍ର ତତ୍କ୍ଷଣ ନିଜର ଭ୍ରମକୁ ବୁଝିପାରି କହିଲେ, ବିଦୁର, ବହୁତ ଖୁସି ଲାଗୁଛି। ସେମାନେ ପାଣ୍ଡୁର ପୁତ୍ର ହେଲେ ବି ମୁଁ ସେମାନଙ୍କୁ ନିଜର ପୁତ୍ରମାନଙ୍କ ଠାରୁ ବି ଅଧିକ ଭଲ ପାଏ। ଏ ଖବର ପାଇ ମୁଁ ଅତ୍ୟନ୍ତ ଖୁସି। ବିଦୁର କହିଲେ, ମହାରାଜ, ଚିରକାଳ ପାଇଁ ଆପଣଙ୍କର ଏହିପରି ସଦ୍ବୁଦ୍ଧି ହେଉ। ଏହା କହି ବିଦୁର ଚାଲିଗଲେ। ଏପଟେ ଦୁର୍ଯ୍ୟୋଧନ ପାଞ୍ଚାଳ ରାଜ୍ୟରୁ ଫେରିବା ପରେ ରାଜା ଧୃତରାଷ୍ଟ୍ରଙ୍କୁ କହିଲେ, ବାବା, ପାଣ୍ଡବମାନଙ୍କୁ ଜୀବିତ ଅବସ୍ଥାରେ ଦେଖିବା ଏବଂ ଦ୍ରୌପଦୀଙ୍କ ସହ ଦ୍ରୁପଦ ରାଜାଙ୍କୁ ବନ୍ଧୁତ୍ୱ ଭାବରେ ଲାଭ କରିବା ପରଠାରୁ ମୁଁ ଆମର ଭବିଷ୍ୟତ ଭାବୁଛି। ଆମର ସୁଖମୟ ଭବିଷ୍ୟତକୁ ପାଣ୍ଡବମାନେ ଛଡ଼ାଇବା ପୂର୍ବରୁ ମୁଁ ଭାବୁଛି ବ୍ରାହ୍ମଣମାନଙ୍କ ସାହାଯ୍ୟରେ କୁନ୍ତିପୁତ୍ର ଓ ମାତୃପୁତ୍ର ମଧ୍ୟରେ କଳହ ସୃଷ୍ଟି କରି ସେମାନଙ୍କର ଏକତାକୁ ନଷ୍ଟ କରିଦେବା, ନଚେତ୍ ପ୍ରଚୁର ଧନ ପ୍ରଦାନ କରି ରାଜା ଦ୍ରୁପଦ ଓ ତାଙ୍କ ପୁତ୍ରଙ୍କ ସହ ସୈନିକମାନଙ୍କୁ ଆମେ ବଶୀଭୂତ କରିଦେବା। ତାହାଦ୍ୱାରା ପାଣ୍ଡବମାନେ ବନ୍ଧୁହୀନ ହେବା ସଙ୍ଗେ ସଙ୍ଗେ ବାସଶୂନ୍ୟ ମଧ୍ୟ ହୋଇଯିବେ, ଯାହାଫଳରେ ହସ୍ତିନାପୁରକୁ ଫେରିବା ପାଇଁ ସେମାନେ କେବେ ବି ନିରାପଦ ମନେ କରିବେ ନାହିଁ। କର୍ଣ୍ଣଙ୍କୁ ପଚାରିଲେ, ଦୁର୍ଯ୍ୟୋଧନ, ଏ ବିଷୟରେ ତୁମେ କ'ଣ ଭାବୁଛ? କର୍ଣ୍ଣ କହିଲେ, ଦୁର୍ଯ୍ୟୋଧନ, ତୁମର ଏ ପ୍ରସ୍ତାବ ଆଦମ ଯୁକ୍ତିଯୁକ୍ତ ନୁହେଁ। କୌଶଳ କ୍ରମେ ପାଣ୍ଡବମାନଙ୍କର ଅନିଷ୍ଟ କରିବାଟା ଅସମ୍ଭବ। ହସ୍ତିନାପୁରର ଅତୀତରେ ପାଣ୍ଡବମାନେ ଅସହାୟ ଅବସ୍ଥାରେ ବାସ କରୁଥିବା ସମୟରେ ସେମାନଙ୍କୁ ମାରିବା ପାଇଁ ତୁମେ କେତେ ଚେଷ୍ଟା କରିଥିଲ, କିନ୍ତୁ ଫଳ ସବୁ ବ୍ୟର୍ଥ ହେଲା। ଆଉ ପାଞ୍ଚାଳ ରାଜାଙ୍କ ବିଷୟରେ ଯେପରି କଥା କହୁଛ, ମୁଁ ଜାଣିଛି ପାଞ୍ଚାଳ ରାଜା ଦ୍ରୁପଦ ଅତି ଧାର୍ମିକ ହେବା ସହିତ ଲୋଭଶୂନ୍ୟ, ଆଉ ତାଙ୍କ ପୁତ୍ର ମଧ୍ୟ ଗୁଣବାନ, ତେଣୁ ଧନ ଦ୍ୱାରା ତାଙ୍କୁ ବଶୀଭୂତ କରିବାଟା ଅସମ୍ଭବ। ମୁଁ ଭାବୁଛି ସେମାନଙ୍କୁ ଯୁଦ୍ଧରେ ବିନାଶ କରିବା। ଧୃତରାଷ୍ଟ୍ର କହିଲେ, କର୍ଣ୍ଣ, ତୁମର ଏ କଥା ଗ୍ରହଣୀୟ। ତେବେ ଭୀଷ୍ମ, ଦ୍ରୋଣ ଓ ବିଦୁରଙ୍କ ସହ ପରାମର୍ଶ କରିବା ପରେ କାର୍ଯ୍ୟ କରିବାଟା ଠିକ୍ ହେବ ବୋଲି ମୁଁ ଭାବୁଛି। ଠିକ୍ ସେହି ସମୟରେ ଭୀଷ୍ମ ଧୃତରାଷ୍ଟ୍ରଙ୍କୁ କହିଲେ, ପାଣ୍ଡବମାନଙ୍କ ସହ ଯୁଦ୍ଧ କରିବାଟା ମୋର ମତ ନୁହେଁ। ଯୁଧିଷ୍ଠିର ଆଉ ଦୁର୍ଯ୍ୟୋଧନକୁ ମୁଁ ସମାନ ଚକ୍ଷୁରେ ଦେଖିଆସୁଛି। ମୋ ନିକଟରେ କେହି ଛୋଟ ନୁହନ୍ତି, ତେଣୁ ସେମାନଙ୍କ ସହ ଯୁଦ୍ଧ କରିବାଟା ଠିକ୍ ନୁହେଁ। ଦୁର୍ଯ୍ୟୋଧନ ଯେପରି ଏହାକୁ ନିଜର ପୌର୍ତ୍ତିକ ରାଜ୍ୟ ବୋଲି ଦାବି କରୁଛନ୍ତି, ପାଣ୍ଡବମାନଙ୍କ ପକ୍ଷରୁ ବି ଅଯୁକ୍ତିକର ନୁହେଁ। ପାଣ୍ଡବମାନେ ଯଦି ରାଜ୍ୟପଦରୁ ବଞ୍ଚିତ ହୁଅନ୍ତି, ତେବେ କେଉଁ ଶାସ୍ତ୍ର ଓ କେଉଁ ନୀତି ନିୟମ ଅନୁସାରେ ଦୁର୍ଯ୍ୟୋଧନ ତା ଲାଭ କରିବ, ମୁଁ ଭାବୁଛି ନାହିଁ। ତେଣୁ ଏହି ବିବାଦରେ ଅଯଥା ଆଗ୍ରହ ପ୍ରକାଶ ନକରି ପାଣ୍ଡବମାନଙ୍କ ହସ୍ତରେ ଅଧା ରାଜ୍ୟ ପ୍ରଦାନ କରିବା ହିଁ ହିତକର। ଆଉ ଏହା ମଧ୍ୟ ଜାଣିନିଅନ୍ତୁ, ପୁରୋଚନ ସାହାଯ୍ୟରେ ପାଣ୍ଡବମାନଙ୍କ ସହପରିବାରକୁ ମାରିଦେବାର ଚକ୍ରାନ୍ତରେ ଦୁର୍ଯ୍ୟୋଧନ ପ୍ରଜାମାନଙ୍କ ଦ୍ୱାରା ଏବେ ବି ସମାଲୋଚିତ ହେଉଛନ୍ତି, ଏବଂ ସେହି ନିର୍ମମ ଚକ୍ରାନ୍ତ କଥା ଉଠିବା ଦିନଠାରୁ ମୁଁ ମଧ୍ୟ ଜନସମାଜରେ ମୁହଁ ଟେକି ଚାଲିପାରୁନାହିଁ। ଏ ରାଜ୍ୟ କୌରବ ଆଉ ପାଣ୍ଡବମାନଙ୍କର ଉଭୟଙ୍କର ଅଧିକାର ରହିଛି, ତେଣୁ ଦୁର୍ଯ୍ୟୋଧନର ଯଦି ଧର୍ମ ପ୍ରତି ମମତା ଥାଏ ଏବଂ ସେ ଯଦି ବଂଶ ତଥା ନିଜର ମଙ୍ଗଳ ଚାହୁଁଥାଏ, ତେବେ କାଳବିଳମ୍ବ ନ କରି ଶ୍ରଦ୍ଧାର ସହିତ ପାଣ୍ଡବମାନଙ୍କୁ ଏଠାକୁ ପାଛୁଟି ଆଣି ଅଧା ରାଜ୍ୟ ସେମାନଙ୍କ ହସ୍ତରେ ଅର୍ପଣ କରିଦେବା ଉଚିତ। ଭୀଷ୍ମଙ୍କ କଥାରେ ଦ୍ରୋଣ ମତ ପ୍ରକାଶ କଲେ ଯେ କୁନ୍ତିପୁତ୍ରମାନଙ୍କୁ ରାଜ୍ୟରୁ ଭାଗ ଦେବା ଉଚିତ। ମୁଁ ମହାତ୍ମା ଭୀଷ୍ମଙ୍କର ମତ ସହ ସମ୍ପୂର୍ଣ୍ଣ ଏକମତ। ଭୀଷ୍ମ ଆଉ ଦ୍ରୋଣଙ୍କ କଥା କର୍ଣ୍ଣଙ୍କୁ ଭଲ ଲାଗିଲା ନାହିଁ। କର୍ଣ୍ଣ କହିଲେ, ମହାରାଜ, ଧନ ଆଉ ସମ୍ମାନ ଦ୍ୱାରା ଯେଉଁମାନଙ୍କୁ ଆପଣ ବିଶେଷ ସମ୍ମାନ ଦେଉଛନ୍ତି ଏବଂ ସମସ୍ତ କାର୍ଯ୍ୟରେ ଯେଉଁମାନଙ୍କର ପରାମର୍ଶ ଆପଣ ଲୋଡ଼ୁଛନ୍ତି, ସେ ଆଜି ଆପଣଙ୍କୁ ସତ୍ ପରାମର୍ଶ ଦେଲେ ନାହିଁ। ଭାଗ୍ୟରେ ଯଦି ଥାଏ ସମସ୍ତ ପୃଥିବୀ ଦୁର୍ଯ୍ୟୋଧନଙ୍କ ବିରୋଧୀ ହେଲେ ମଧ୍ୟ ରାଜ୍ୟ ଲାଭ ସୌଭାଗ୍ୟରୁ କେହି ତାଙ୍କୁ ବଞ୍ଚିତ କରିପାରିବେ ନାହିଁ। କର୍ଣ୍ଣଙ୍କ କଥା ଶୁଣି ଦ୍ରୋଣ ରାଗରେ କହିଲେ, କର୍ଣ୍ଣ, ତୁମେ ପାଣ୍ଡବମାନଙ୍କ ବିରୋଧୀ ହୋଇଥିବାରୁ ନିଜର ସ୍ୱାର୍ଥ ପାଇଁ ଏପରି ଅଯଥା ଦୋଷ ଦେଉଛ। ମୋର ବାକ୍ୟ ପରମ ହିତକର। ମୋ ପରାମର୍ଶ ଯଦି ତୁମ ବିଚାରରେ ଖରାପ ହୋଇଥାଏ, ତେବେ ତା ବଦଳରେ ସତ୍ ପରାମର୍ଶ ତୁମେ ଦେଇପାର, କିନ୍ତୁ ସ୍ମରଣ ରଖିଥାଅ, ଆମ ପରାମର୍ଶକୁ ଅଣଦେହା କଲେ
कुरुवंश ध्वंस होइजिव। समस्तन कथा सुनिया परे विदुर कहिले महाराज हितकार व्यक्ति माने आपनकु हित उपदेश प्रदान करिवे एथिरे संदेह नाही किंतु से सब परामर्श ग्रहण करिबा पई आपन ठारे जथेष्ट धैर्य ओ साहस थिबा दरकार। भीष्म आउ द्रोणक परामर्श प्रकृतरे हितकार विद्या बुद्धि आउ बयसरे श्रेष्ठ से चिरदिन आपनकर मंगल करि आसुछंती से आउ द्रोण आपनक अहित चिंता करिवे एपरी भावनाकु मनरे स्थान देबाटा ভুল হব। দুর্যোধন প্রমুখ যেপরি আপনার পুত্র পাণ্ডব মানে মধ্যবি সেইপরি এই দৃষ্টি বিচার করে আপনার কার্য করা পড়ব। পুত্র মানক স্বার্থপাই যদি আপনার মনরে কোণী বিশেষ কামনা বা অভিসন্ধি থাকে মন্ত্রী মানে যদি আপনার সেই মানসিক দুর্বলতার সুযোগ নেই তদ অনুসারে আপনার মন লাগি মন্ত্রণা দিকে তাহা কেবি আপনার হিতকার হব না। মহাত্মা ভীষ্ম আদ্রোণ সেপাই আপনার মনর কথা জাঁয়া কৌতূহল নহই নিরপেক্ষ ভাবরে সৎ পরামর্শ প্রদান কলে। পাণ্ডব মানে বাস্তবরে অজয় কৃষ্ণ উপরি মন্ত্রদাতা পাঞ্চাল রাজাঙ্ক পরি শ্বশুর ও মহাবীর দুষ্টদিনঙ্ক পরি শাড়ক লাভ করিবা পরে পাণ্ডব মানক পক্ষরে সংসাধনকু জয় করিবা অতি সহজ। যে কার্য সন্ধি দ্বারা সম্ভব হতভাগা মানে যুদ্ধ পাই স্বপ্ন দেখি থাকে। পাণ্ডব মানে জীবিত অনেক শুণবা পরে পুরবাসী মানে সেমানুকু দেখিবা পাই বিশেষ ভাবরে উৎকণ্ঠিত হয়ে অছন্তি তেণু পাণ্ডব মানুষ এঠাকু আনি রাজ্যবাসীকর মনকু কিনি নিয়ন্তু। দুর্যোধন কর্ণ আউ শঙ্কুনি এমানকর কথাকু কর্ণপাত করন্তু নাহি। মু বহুবার কহুচি এবং আজি বি কহুচি বেল থাউ থাউ পূর্বরু প্রতিকার নকলে দুর্যোধনর অপরাধরে দিনে না দিনে রাজবংশ ধ্বংস হয়েছিব। রাজা ধৃতরাষ্ট্র সবু কথা শুণবা পরে বিদুরঙ্ক মাধ্যমে পাণ্ডব মানক পাখকু নিমন্ত্রণ পঠাইলে। কৃষ্ণঠারু পরামর্শ গ্রহণ করে পাণ্ডব মানে হস্তিনাপুরকু ফেরি আসিলে। রাজা ধৃতরাষ্ট্র পাণ্ডব মানুষ অধ্যায়রাজ্য প্রদান কলে। খাণ্ডব প্রস্তরে নূতন রাজধানী নির্মাণ কলে যার নাম লা ইন্দ্রপ্রস্থ।